ଥରେ ଗୋଟେ ଗାଈଆଳ ପିଲାଟେ ଜଙ୍ଗଲ ପାଖ ଗହୀରକୁ ଗାଈ ଚରେଇ ଯାଇଥାଏ। ତା ମା ତାକୁ ସବୁଦିନ କିଛି ନା କିଛି ଖାଇବା ଦରବ ତା ଗାମୁଛାରେ ବାନ୍ଧି ଦେଇଥାଏ। ସେ ସେଇଠି ଗାଈ ଚରାଏ ଓ ଖରାବେଳେ ଖାଇ ସଞ୍ଜକୁ ଘରକୁ ଗାଈ ନେଇ ଫେରେ। ସେଦିନ ତା ମା ଗାମୁଛାରେ ମଣ୍ଡା ପିଠା ବାନ୍ଧିଥାଏ। ସେ ମଣ୍ଡା ପିଠା ସବୁ ଖାଇପାରିଲା ନାହିଁ। ଗୋଟେ ମଣ୍ଡା ପିଠା ବଳି ପଡ଼ିଲା। ସେ ସେହି ମଣ୍ଡା ପିଠାଟିକୁ ସେଇ ଗହୀର ମାଟିରେ ପୋତିଦେଲା ଓ ସେଠି ମୁନ୍ଦେ ପାଣି ଢାଳିଦେଲା। ସେ ସବୁଦିନ ସେଇଠିକି ଗାଈ ନେଇଯାଏ, ସେଇଠି ଖାଏ ଓ ସେଇ ଜାଗାରେ ହାତ ଧୁଏ। ଏମିତି କିଛି ଦିନ ଗଲା ପରେ ସେଠି ମଣ୍ଡା ଗଛଟେ ଉଠିଲା। ଧୀରେ ଧୀରେ ଗଛ ବଡ଼ ହେଲା ଓ ସେଇ ଗଛରେ ମଣ୍ଡା ପିଠା ଫଳିଲା। ଗାଈଆଳ ପିଲାଟି ସେଇ ଗଛରୁ ମନ ଖୁସିରେ ମଣ୍ଡା ତୋଳି ଖାଏ। ସେଇ ପାଖ ଜଙ୍ଗଲରେ ରହୁଥାଏ ଗୋଟେ ବୁଢ଼ୀ ଅସୁରୁଣୀ। ସେ ଅସୁରୁଣୀ ମଣିଷ ମାଂସ ଖାଇବାକୁ ଭାରି ଭଲ ପାଏ। ସେ ଅନେକ ମଣିଷଙ୍କୁ ମାରି ଖାଇଛି। ସେ ଗାଈଆଳ ପିଲାଟିକୁ ଦେଖିଲା। କଅଁଳିଆ ଛନଛନିଆ ମଣିଷ ମାଂସ ଖାଇବାକୁ ତାର ଭାରି ଲୋଭ ହେଲା। ବୁଢ଼ୀ ଅସୁରୁଣୀ ତା ରୂପ ବଦଳେଇ ଗୋଟେ ବୁଢ଼ୀ ବେଶରେ ଆସି ଗାଈଆଳ ପିଲାଟେ ପାଖରେ ପହଞ୍ଚିଲା। ସେତେବେଳକୁ ଗାଈଆଳ ପିଲାଟେ ଗାଈଙ୍କୁ ଗହୀରରେ ଛାଡ଼ି ମଣ୍ଡା ଗଛରେ ଚଢ଼ି ଖୁସିରେ ମଣ୍ଡା ଖାଉଥାଏ। ସେ ଯାଇ କହିଲା, ବାବୁରେ, ମୁଁ ଅନ୍ଧୁଣୀ ବୁଢ଼ୀଟା, ମତେ କିଛି ଦିଶୁନି, ମତେ ଗୋଟେ ମଣ୍ଡା ଦେ। ଗଛରେ ଥାଇ ପିଲାଟେ ମଣ୍ଡା ତୋଳି ତଳକୁ ପକାଇଲା। ବୁଢ଼ୀ ଅସୁରୁଣୀ ଅନ୍ଧୁଣୀର ଅଭିନୟ କରି ଅଣ୍ଡାଳି ଅଣ୍ଡାଳି କହିଲା, ମୁଁ ପାଉନି ରେ ପୁଅ, ତୁ ମୋ ହାତକୁ ଆଣିଦେ। ସେଉଠୁ ଏ ତ ପିଲାଟେ, ସେ ବା କ'ଣ ଅନୁମାନ କରିବ କି ଏ କିଏ? ତେଣୁ ବୁଢ଼ୀଟେ ଭାବି ମନରେ ଦୟା ହେଲା। ସେ ଗଛରୁ କିଛି ମଣ୍ଡା ତୋଳି ତଳକୁ ଆସିଲା ଓ ବୁଢ଼ୀକୁ ମଣ୍ଡା ଗୁଡ଼ାକ ବଢ଼େଇ ଦିଅନ୍ତେ ବୁଢ଼ୀ ଅସୁରୁଣୀ ଗାଈଆଳ ପିଲାଟିକୁ ଝଟକେ ମାଡ଼ି ବସିଲା ଓ ତାକୁ ଗୋଟେ ଅଖାରେ ଭରି ଘରକୁ ଚାଲିଲା। ପିଲାଟେ ଯେତେ କାକୁତି ମିନତି ହେଲେ ସୁଦ୍ଧା ସେ ଶୁଣିଲାନି। ବୁଢ଼ୀ ଅସୁରୁଣୀ ବାଟରେ ଯାଉ ଯାଉ ତାକୁ ଭାରି ଶୋଷ ହେଲା। ସେ ସେଇ ଅଖାକୁ ତଳେ ଥୋଇଦେଇ ଝରଣା କୂଳକୁ ପାଣି ପିଇବାକୁ ଚାଲିଗଲା। ଗାଈଆଳ ପିଲାଟେ ଅନୁମାନ କଲା ଯେ ସେ ତଳେ ବସିଛି। ତେଣୁ ତା ଦାନ୍ତରେ ଅଖାକୁ କାଟି କଣା କଲା ଓ ଶେଷରେ ଅଖାଟିକୁ ଫାଡ଼ି ବାହାରକୁ ଚାଲି ଆସିଲା ଓ ସେଇ ଅଖାରେ କଣ୍ଟା, ଝଟା, ପଥର, ଇଟା ଇତ୍ୟାଦି ଭରି ଦେଇ ମୁହଁ ବାନ୍ଧିଦେଲା। ବୁଢ଼ୀ ଅସୁରୁଣୀ ଆସି ସେ ଅଖାକୁ ପୁଣି କାନ୍ଧରେ ପକାଇ ଆଗକୁ ଚାଲିଲା। ତା ଭିତରେ ଥିବା କଣ୍ଟା ବୁଢ଼ୀ ଅସୁରୁଣୀର ପିଠିକୁ ଫୁଟେଇ ଦେଉଥିଲେ। ବୁଢ଼ୀ କହୁଥିଲା, ଚାଲ ଚାଲ ଘରକୁ ଚାଲ, ସେଇଠି ମୁଁ ତୋ କଥା ବୁଝୁଛି। ପୁଣି କିଛି ବାଟ ଯାଉ ଯାଉ ଇଟା ଖଣ୍ଡେ ବାଜିଲେ ବୁଢ଼ୀ ଅସୁରୁଣୀ କହୁଥାଏ, ହଉ କେତେ ବିଧା ମାରୁଛୁ ମାର, ଘରକୁ ଚାଲ। ଏମିତି ଏମିତି ଘରେ ପହଞ୍ଚିଲା। ଘରେ ବୁଢ଼ୀ ଅସୁରୁଣୀର ଝିଅଟେ। ବୁଢ଼ୀ ଅସୁରୁଣୀ ଅଖାଟିକୁ କଚାଡ଼ି ଦେଇ କହିଲା, ମାଲୋ, ୟାକୁ ରୋଷେଇ କରିଦେ, ମୁଁ ଟିକେ ଦାନ୍ତ ପଜେଇ ଆସେ। ଏୟା କହି ଅସୁରୁଣୀ ଚାଲିଗଲା। ତା ଝିଅ ଅଖା ଖୋଲି ଦେଖେ ତ ଇଟା, ପଥର, କଣ୍ଟା, ଝଟା ଇତ୍ୟାଦି। ଅସୁରୁଣୀ ଆସି ସବୁ କଥା ଶୁଣିଲା। ଟୋକାଟେ ଚମ୍ପଟ ମାରି ଦେଇଛି। ପୁଣି ପରଦିନ ଗୋଟେ ନୂଆ ରୂପରେ ଗୋଟେ ଅଲଗା ବୁଢ଼ୀଟେ ହେଇଗଲା। ଗାଈଆଳ ପିଲାଟେ ସେଇ ମଣ୍ଡା ଗଛରେ ମଣ୍ଡା ତୋଳି ଖାଉଥାଏ। ପୁଣି ଯାଇ ସେମିତି କହିଲା, ବାପରେ, ଧନରେ, ମୁଁ ଅନ୍ଧୁଣୀ ବୁଢ଼ୀଟା, ମତେ କିଛି ଦିଶୁନି, ମତେ ଗୋଟେ ମଣ୍ଡା ଦେ। ସେଦିନ ଗାଈଆଳ ପିଲାଟେ ଦେଖିଲା ଏ ଅଲଗା ବୁଢ଼ୀଟେ। ପୁଣି ଗଛରୁ ମଣ୍ଡା ତୋଳି ପକେଇଲା। ଏ ବୁଢ଼ୀ ଅସୁରୁଣୀ ପୁଣି ମିଛରେ ଅଣ୍ଡାଳି ଅଣ୍ଡାଳି କହିଲା, କାଇଁ ମଣ୍ଡା କାଇଁ, ମତେ ଦିଶୁନି, ତୁ ମତେ ଗୋଟେ ମଣ୍ଡା ମୋ ହାତକୁ ଦେ। ଗାଈଆଳ ପିଲାଟେ ବୁଢ଼ୀ ଅସୁରୁଣୀର ମାୟା ବୁଝିପାରିଲା ନାହିଁ। ସେ ଭାବିଲା, କାଲି ସିନା ସେ ବୁଢ଼ୀ ନେଇଯାଇଥିଲା, ହେଲେ ଆଜି ତ ଏ ଅଲଗା ବୁଢ଼ୀଟେ। ଏୟା ଭାବି ଗଛରୁ ତଳକୁ ଆସି ତାକୁ ମଣ୍ଡା ଦଉ ଦଉ ବୁଢ଼ୀ ଅସୁରୁଣୀ ତାକୁ ଝପଟକି ଧରିଦେଲା। ପୁଣି ତାକୁ ଅଖାରେ ପୂରେଇ ଏକା ନିଶ୍ୱାସକେ ଘରକୁ ଚାଲିଲା। ଆଉ ବାଟରେ ରହିଲା ନାହିଁ। ପିଲାଟି ଯେତେ ନେହୁରା ହେଲେ ସୁଦ୍ଧା ସେ ତାକୁ ଛାଡ଼ିଲା ନାହିଁ।
ଘରେ ପହଞ୍ଚିଲା। ତା ଝିଅକୁ କହିଲା, ୟାକୁ ଭଲ କି ରୋଷେଇ କର, ମୁଁ ଟିକେ ଦାନ୍ତ ପଜେଇ ଆସେ, ଖାଇବି। ବୁଢ଼ୀ ଅସୁରୁଣୀର ଝିଅ ଅଖା ଖୋଲି ଦେଖେ ତ ଗୋଟେ ସୁନ୍ଦର ପୁଅ। ସେ ତାକୁ ମାରି ରୋଷେଇ କରିବାକୁ କହିଲା। ଗାଈଆଳ ପିଲାଟେ ଆଖି ଖୋଲି ଦେଖେ ତ ସେ ଗୋଟେ ଅସୁରୁଣୀର ଘର। ସେ ଘର ଦିନରେ ବି ଅନ୍ଧାର କିଟମିଟ। ବହୁ ଜୀବଜନ୍ତୁ ମଣିଷର ହାଡ଼ ପିଞ୍ଜରା ଟଙ୍ଗା ହେଇଛି। ପଶୁପକ୍ଷୀ ମାନଙ୍କର ପିଞ୍ଜରା, କଙ୍କାଳ, ମାଂସ ଭ ଭ ଗନ୍ଧ ଛାଡୁଛି। ଚାରିଆଡ଼େ ଚେମିଣିଆ ଚେଁ ଚେଁ। ବର ଓହଳ ଘେରା ଗୁମ୍ଫା ବଡ଼ ଭୟଙ୍କର। ହେଲେ ସେଠୁ ମୁକୁଳି ଯିବା କାଠିକର ପାଠ। ସେଠିକାର ସବୁ କୁହୁକ କୁହୁକ ପରି ଲାଗୁଛି। ସେ ଏମିତି କେତେ ମଣିଷଙ୍କୁ ଛଦ୍ମବେଶ କରି ତା କାମରେ ଲଗେଇଥାଏ। ସେଠି ତାର ପ୍ରହରୀ ବି ଥାନ୍ତି। ସେଠୁ ମୁକୁଳିବା ଭାରି କଷ୍ଟ। ଗାଈଆଳ ପିଲାଟି ଅସୁରୁଣୀର ଝିଅକୁ ଛାଡ଼ିଦେବାକୁ କହି ଭାରି ନେହୁରା ହେଲା। ହେଲେ ସେ ତାକୁ ମାରି ରୋଷେଇ କରିବ ବୋଲି କହିଲା। ବୁଢ଼ୀ ଅସୁରୁଣୀ ଝିଅର ମୁଣ୍ଡରେ ଚୁଟି ନଥିଲା। ଗାଈଆଳ ପିଲାଟିକୁ କହିଲା, ତୋ ମୁଣ୍ଡରେ ଏତେ ସୁନ୍ଦର ଚୁଟି କେମିତି? ଗାଈଆଳ ପିଲାଟି ଚାଲାଖି କରି କହିଲା, ମୁଁ ମୋ ମୁଣ୍ଡକୁ ଢିଙ୍କିରେ କୁଟି ଏ ଚୁଟି କରିଛି। ତୁ ଯଦି କହିବୁ ତୋର ବି ଏମିତି ଚୁଟି କରିଦେବି। ଗାଈଆଳ ପିଲାଟି ତାକୁ ଚାଲାଖି କରି ତା ଚୁଟି ବଢ଼େଇବା ବାହାନାରେ ତା ମୁଣ୍ଡକୁ ଢିଙ୍କିରେ କୁଟି ମାରିଦେଲା ଓ ତା ଭେଷଭୂଷା ହେଇଗଲା। ବୁଢ଼ୀ ଅସୁରୁଣୀ ଝିଅ ମାଂସରେ ରୋଷେଇ କରି ବୁଢ଼ୀ ଅସୁରୁଣୀକୁ ଖାଇବାକୁ ଦେଲା। ଅସୁରୁଣୀ କବଳରୁ ବାହାରିବା କାଠିକର ପାଠ। ତେଣୁ ସେ କେମିତି ବୁଢ଼ୀ ଅସୁରୁଣୀକୁ ମାରିବ ଭାବୁଥାଏ। ଅସୁରୁଣୀ ମଧ୍ୟ ଆର ଛଦ୍ମବେଶ କଥା ଜାଣିପାରୁ ନଥାଏ। ସେ ତା ଝିଅ ପରି ରହେ। ଥରେ ବୁଢ଼ୀ ଅସୁରୁଣୀକୁ କହିଲା, ମା, ତୁ ତ ସବୁବେଳେ ଜଙ୍ଗଲକୁ ଚାଲି ଯାଉଛୁ। ମୁଁ ଏକା ହେଇ ଘରେ ରହୁଛି। ତୁ ମରିଗଲେ କି ତତେ କେହି ଜଙ୍ଗଲରେ ମାରିଦେଲେ ମୁଁ କ'ଣ କରିବି? କେମିତି ବଞ୍ଚିବି? ଏକଥା ଶୁଣି ବୁଢ଼ୀ ଅସୁରୁଣୀ ହସିବାକୁ ଲାଗିଲା। କହିଲା, ମତେ କେହି ମାରିପାରିବେ ନାହିଁ। ମୁଁ କାହା ହାତରେ ମରିବି ନାହିଁ। ମୁଁ ଅମର। ଝିଅଟେ ପଚାରିଲା, ତୁ କ'ଣ କେବେ ବି ମରିବୁନି? ଅସୁରୁଣୀ କହିଲା, କେବଳ ମୋ ଜୀବନ ନାଟିକା ମୋ ମୁଣ୍ଡରେ ଅଛି। ମୋ ମୁଣ୍ଡରେ ଗୋଟେ ଧଳା କେଶ ଅଛି। ତାକୁ ଯଦି କେହି ଓପାଡ଼ି ଦିଏ ତେବେ ମୁଁ ମରିଯିବି। ଆଉ ୟାକୁ ମୁଁ କାହାକୁ କହିନି। ତୁ ମୋ ଝିଅ, ତେଣୁ କହିଲି। ଏକଥା ଗାଈଆଳ ପିଲାଟେ ତା ମୁଣ୍ଡରେ ରଖିଲା। ସେ ବୁଢ଼ୀ ଅସୁରୁଣୀର ସବୁ ସେବା କରେ। ତା ଗୋଡ଼ ହାତ ମୋଡ଼ି ଦିଏ, ତାକୁ ରୋଷେଇ କରିଦିଏ, ତା ମୁଣ୍ଡ କୁଣ୍ଡେଇ ଦିଏ, ଘର କାମ କରେ, ଇତ୍ୟାଦି ଇତ୍ୟାଦି। ଦିନେ ବୁଢ଼ୀ ଅସୁରୁଣୀର ମୁଣ୍ଡ କୁଣ୍ଡଉ କୁଣ୍ଡଉ ସେହି ପାଚିଲା କେଶକୁ ଆଙ୍ଗୁଠିରେ ଗୁରେଇ ଗୁରେଇ ମୂଳରୁ ଉପାଡ଼ି ଦେଲା। ବୁଢ଼ୀ ଅସୁରୁଣୀ ହାତେ ଲମ୍ବାର ଜିଭ କାଢ଼ି ସେଇଠି ଚାରି କାତ ମାରି ପଡ଼ି ମରିଗଲା। ସେ ମରିଯିବାରୁ ସବୁ ମାୟାଜାଲ ଖୋଲିଗଲା। ସବୁ ମାୟା ସତର ରୂପ ନେଲା। ସେ ବରଗଛ ଓହଳ ନଥିଲା, କି ତା ଗୁମ୍ଫା ବି ନଥିଲା, କି ଜଗିଥିବା ପ୍ରହରୀମାନେ ବି କେହି ନଥିଲେ। ସେଉଠୁ ଗାଈଆଳ ପିଲାଟେ ବୁଢ଼ୀ ଅସୁରୁଣୀର ସବୁ ଗହଣା ଗାଣ୍ଠି ସମ୍ପତ୍ତି ଧରି ଘରକୁ ଫେରିଲା। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।